ପିଲାମାନେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସମାନ୍ତର ପ୍ରଗତି। ଆଜି ଆମେ ସମାନ୍ତର ପ୍ରଗତି ବିଷୟରେ କିଛି ଆଲୋଚନା କରିବା। ପିଲାମାନେ ଏହି ଅଧ୍ୟାୟରେ ଆମେ ପଢ଼ିବା ଅନୁକ୍ରମ ପଦ ଏବଂ ସାଧାରଣ ଅନ୍ତର ଏବଂ ସମାନ୍ତର ପ୍ରଗତିର କିଛି ଉଦାହରଣ। ବର୍ତ୍ତମାନ ଆମେ ସମାନ୍ତର ପ୍ରଗତି ଉପରେ କିଛି ସାଧାରଣ ଜ୍ଞାନ ଆହରଣ କରିବା। ପ୍ରଥମେ ଆମେ ଏକ ଉଦାହରଣ ନେବା। ଉଦାହରଣଟି ନିଆଯାଇଛି 2, 4, 6, 8, 10 ଏନ୍ତମ ସଂଖ୍ୟା। ଏହି ଉଦାହରଣକୁ ଆମେ ଭଲ କରି ଲକ୍ଷ୍ୟ କଲେ ଦେଖିପାରିବା ଯେ 2କୁ 2 ସହିତ ମିଶାଣ କଲେ 4 ପାଉଛୁ, 4କୁ 2 ସହିତ ମିଶାଣ କଲେ 6 ପାଉଛୁ, 6କୁ 2 ସହିତ ମିଶାଣ କଲେ 8 ପାଉଛୁ ଏବଂ 8କୁ 2 ସହିତ ମିଶାଣ କଲେ 10 ପାଉଛୁ। ଏଠାରେ ଆମେ ପ୍ରତ୍ୟେକ ଥର 2କୁ ପୂର୍ବବର୍ତ୍ତୀ ସଂଖ୍ୟା ସହିତ ମିଶାଣ କରି ପରବର୍ତ୍ତୀ ସଂଖ୍ୟା ପାଉଛୁ। ତାହେଲେ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଏହି ଉଦାହରଣଟିକୁ ଆମେ ଏକ ଅନୁକ୍ରମ କହିବା। ବର୍ତ୍ତମାନ ଆମେ ପଦ କ'ଣ ବିଷୟରେ ଜାଣିବା। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ଅଥବା ଟର୍ମ କୁହାଯାଏ। ଏହି ଉଦାହରଣରେ 2, 4, 6, 8, 10 ପ୍ରତ୍ୟେକ ଗୋଟିଏ ଗୋଟିଏ ପଦ। ପିଲାମାନେ ବର୍ତ୍ତମାନ ଆମେ ଅନୁକ୍ରମ ଏବଂ ପଦ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଏକ ଉଦାହରଣ ନେବା। ଉଦାହରଣଟି ନିଆଯାଇଛି 2, 4, 6, 8, 10 ଏନ୍ତମ ସଂଖ୍ୟା। ଏହି ଉଦାହରଣକୁ ଆମେ ଭଲ କରି ଲକ୍ଷ୍ୟ କଲେ ଦେଖିପାରିବା ଯେ 2କୁ 2 ସହିତ ମିଶାଣ କରି 4 ପାଉଛୁ, 4କୁ 2 ସହିତ ମିଶାଣ କଲେ 6 ପାଉଛୁ, 6କୁ 2 ସହିତ ମିଶାଣ କଲେ 8 ପାଉଛୁ, 8କୁ 2 ସହିତ ମିଶାଣ କଲେ 10 ପାଉଛୁ। ଏଠାରେ ପ୍ରତ୍ୟେକ ଥର 2କୁ ପୂର୍ବବର୍ତ୍ତୀ ସଂଖ୍ୟା ସହିତ ମିଶାଣ କରି ପରବର୍ତ୍ତୀ ସଂଖ୍ୟା ଆମେ ପାଉଛୁ। ଏଠାରେ 2 ହେଉଛି ପ୍ରଥମ ପଦ, 4 ହେଉଛି ଦ୍ୱିତୀୟ ପଦ, 6 ହେଉଛି ତୃତୀୟ ପଦ, 8 ହେଉଛି ଚତୁର୍ଥ ପଦ ଏବଂ 10 ହେଉଛି ପଞ୍ଚମ ପଦ। ଏଠାରେ ପ୍ରଥମ ପଦକୁ ଆମେ T1ରେ ନାମିତ କରିବା, ଦ୍ୱିତୀୟ ପଦକୁ T2ରେ ନାମିତ କରିବା, ତୃତୀୟ ପଦକୁ T3ରେ ନାମିତ କରିବା, ଚତୁର୍ଥ ପଦକୁ T4ରେ ନାମିତ କରିବା, ପଞ୍ଚମ ପଦକୁ T5ରେ ନାମିତ କରିବା ଏବଂ ଏନ୍ତମ ପଦକୁ TNରେ ନାମିତ କରିବା। T1କୁ ପ୍ରଥମ ପଦକୁ କହିବା, T2କୁ ଦ୍ୱିତୀୟ ପଦ, T3କୁ ତୃତୀୟ ପଦ, T4କୁ ଚତୁର୍ଥ ପଦ, T5କୁ ପଞ୍ଚମ ପଦ ଏବଂ TNକୁ ଏନ୍ତମ ପଦ କୁହାଯାଏ ଏବଂ ଏନ୍ତମ ପଦ TNକୁ ଅନୁକ୍ରମର ସାଧାରଣ ପଦ କୁହାଯାଏ। ବର୍ତ୍ତମାନ ଆମେ ସମାନ୍ତର ପ୍ରଗତି ଉପରେ ଅନ୍ୟ କିଛି ଆଲୋଚନା କରିବା। ପ୍ରଥମେ ଆମେ ଏକ ଉଦାହରଣ ନେବା। ଉଦାହରଣଟି ନିଆଯାଇଛି 2, 4, 6, 8, 10 ଏନ୍ତମ ସଂଖ୍ୟା। ଏଠାରେ ଭଲ କରି ଲକ୍ଷ୍ୟ କଲେ ଆମେ ଦେଖିପାରିବା ଯେ 2+2=4, 4+2=6, 6+2=8, 8+2=10 ହେଉଛି। ଏଠାରେ ପ୍ରତ୍ୟେକ ଥର 2କୁ ପୂର୍ବବର୍ତ୍ତୀ ସଂଖ୍ୟା ସହିତ ମିଶାଣ କରି ଆମେ ପରବର୍ତ୍ତୀ ସଂଖ୍ୟା ପାଉଛୁ। ଏଠାରେ T1 ହେଉଛି ପ୍ରଥମ ପଦ 2, T2 ହେଉଛି ଦ୍ୱିତୀୟ ପଦ 4, T3 ହେଉଛି ତୃତୀୟ ପଦ 6, T4 ହେଉଛି ଚତୁର୍ଥ ପଦ 8, T5 ହେଉଛି ପଞ୍ଚମ ପଦ 10 ଏବଂ TN ହେଉଛି ଏନ୍ତମ ପଦ। ସମାନ୍ତର ପ୍ରଗତି ପାଇଁ T2-T1=T3-T2=TN-TN-1=D, Dକୁ ସାଧାରଣ ଅନ୍ତର କୁହାଯାଏ। ଏହି ଉଦାହରଣରେ T2-T1 ହେବ, T2 ହେଉଛି 4, T1 ହେଉଛି 2, 4-2=2, T3-T2 ହେବ, T3 ହେଉଛି 6, T2 ହେଉଛି 4, 6-4=2, T4-T3 ହେବ, T4 ହେଉଛି 8, T3 ହେଉଛି 6, 8-6=2, T5-T4 ହେବ, T5 ହେଉଛି 10, T4 ହେଉଛି 8, 10-8=2। ଆମେ ପ୍ରତ୍ୟେକ ଥର 2 ପାଇଲୁ, ତେବେ ସାଧାରଣ ଅନ୍ତର D ହେବ 2। ଏହି ଉଦାହରଣରେ ସାଧାରଣ ଅନ୍ତର ହେବ D=2। ତେବେ ଅନୁକ୍ରମରେ ଯେଉଁ ଅନୁକ୍ରମରେ ସାଧାରଣ ଅନ୍ତର ଆମେ ପ୍ରତ୍ୟେକ ଥର ସମାନ ପାଇବା, ତେବେ ଜାଣିବା ଯେ ସେହି ଅନୁକ୍ରମଟି ଗୋଟିଏ ସମାନ୍ତର ପ୍ରଗତିରେ ରହିଛି। ତେବେ ଏହି ଅନୁକ୍ରମଟି ଏକ ସମାନ୍ତର ପ୍ରଗତି ଅଟେ। ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିକୁ ଏକ ଉଦାହରଣ ମାଧ୍ୟମରେ ଜାଣିବା।
ନିମ୍ନରେ ପିଲାମାନଙ୍କର ଉଚ୍ଚତା ସେଣ୍ଟିମିଟରରେ ଦିଆଯାଇଛି। ଏହି ଚିତ୍ରରେ ପ୍ରଥମ ପିଲାର ଉଚ୍ଚତା 111 ସେଣ୍ଟିମିଟର ଦିଆଯାଇଛି, ଦ୍ୱିତୀୟ ପିଲାର ଉଚ୍ଚତା ଦିଆଯାଇଛି 121 ସେଣ୍ଟିମିଟର, ତୃତୀୟ ପିଲାର ଉଚ୍ଚତା ଦିଆଯାଇଛି 131 ସେଣ୍ଟିମିଟର ଏବଂ ଚତୁର୍ଥ ପିଲାର ଉଚ୍ଚତା ଦିଆଯାଇଛି 141 ସେଣ୍ଟିମିଟର। ଏହି ଉଚ୍ଚତା ସବୁ ଏକ ଅନୁକ୍ରମରେ ରହିଛି 111 ସେଣ୍ଟିମିଟର, 121 ସେଣ୍ଟିମିଟର, 131 ସେଣ୍ଟିମିଟର ଏବଂ 141 ସେଣ୍ଟିମିଟର ଏକ ଅନୁକ୍ରମ ଅଟେ। ତେବେ ଏଠାରେ ପ୍ରଥମ ପଦ T1 ହେଉଛି 111 ସେଣ୍ଟିମିଟର, ଦ୍ୱିତୀୟ ପଦ T2 ହେଉଛି 121 ସେଣ୍ଟିମିଟର, ତୃତୀୟ ପଦ T3 ହେଉଛି 131 ସେଣ୍ଟିମିଟର ଏବଂ T4 ହେଉଛି ଚତୁର୍ଥ ପଦ 141 ସେଣ୍ଟିମିଟର। ଏଠାରେ T2 - T1 ହେବ 121 ସେଣ୍ଟିମିଟର ମାଇନସ 111 ସେଣ୍ଟିମିଟର ଇକ୍ୱାଲ ଟୁ 10 ସେଣ୍ଟିମିଟର, T3 - T2 ହେବ 131 ସେଣ୍ଟିମିଟର ମାଇନସ 121 ସେଣ୍ଟିମିଟର ଇକ୍ୱାଲ ଟୁ 10 ସେଣ୍ଟିମିଟର ଏବଂ T4 - T3 ହେବ 141 ସେଣ୍ଟିମିଟର ମାଇନସ 131 ସେଣ୍ଟିମିଟର ଇକ୍ୱାଲ ଟୁ 10 ସେଣ୍ଟିମିଟର। ତେବେ ଆମେ ପ୍ରତ୍ୟେକ ଥର 10 ସେଣ୍ଟିମିଟର ପାଇଲୁ, ତେବେ ସାଧାରଣ ଅନ୍ତର ହେବ 10 ସେଣ୍ଟିମିଟର। ଆମେ ଜାଣିଛୁ ଯେଉଁ ଅନୁକ୍ରମରେ ସାଧାରଣ ଅନ୍ତର ଆମେ ପ୍ରତ୍ୟେକ ଥର ସମାନ ପାଇବା, ସେହି ଅନୁକ୍ରମଟି ଗୋଟିଏ ସମାନ୍ତର ପ୍ରଗତିରେ ରହିଛି। ତେବେ ଏହି ଅନୁକ୍ରମଟି ଏକ ସମାନ୍ତର ପ୍ରଗତିରେ ରହିଛି, ତେବେ ଦତ୍ତ ଅନୁକ୍ରମଟି 111 ସେଣ୍ଟିମିଟର, 121 ସେଣ୍ଟିମିଟର, 131 ସେଣ୍ଟିମିଟର ଏବଂ 141 ସେଣ୍ଟିମିଟର ଏକ ଏପି ଅଟେ। ପିଲାମାନେ ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିର ଏକ ଉଦାହରଣ ବିଷୟରେ ଆଲୋଚନା କରିବା। ଉଦାହରଣଟି ହେଲା ନିମ୍ନଲିଖିତ ଗୋଟିଏ ଗୋଟିଏ ସମାନ୍ତର ପ୍ରଗତି ଅଟେ। ପ୍ରଥମ ପ୍ରଶ୍ନଟି ଦିଆଯାଇଛି, ଅନୁକ୍ରମଟି ହେଲା -18, -16, -14, -12 ଏନ୍ ତମ ସଂଖ୍ୟା। ଏଠାରେ ପ୍ରଥମ ପଦ T1 ଇକ୍ୱାଲ ଟୁ -18, ଦ୍ୱିତୀୟ ପଦ T2 ଇକ୍ୱାଲ ଟୁ -16, ତୃତୀୟ ପଦ T3 ଇକ୍ୱାଲ ଟୁ -14, ଚତୁର୍ଥ ପଦ T4 ଇକ୍ୱାଲ ଟୁ -12 ଦିଆଯାଇଛି। T2 - T1 ହେବ -16, -18 ଇକ୍ୱାଲ ଟୁ -16, +18 ଇକ୍ୱାଲ ଟୁ 2। T3 - T2 ହେବ -14, -16 ଇକ୍ୱାଲ ଟୁ -14, +16 ଇକ୍ୱାଲ ଟୁ 2। T4 - T3 ହେବ -12, -14 ଇକ୍ୱାଲ ଟୁ -12, +14 ଇକ୍ୱାଲ ଟୁ 2। ଏଠାରେ ଆମେ ପ୍ରତ୍ୟେକ ଥର 2 ପାଇଲୁ, ତେବେ ସାଧାରଣ ଅନ୍ତର ଡି ହେବ 2। ଆମେ ଜାଣିଛୁ ଯେଉଁ ଅନୁକ୍ରମରେ ପ୍ରତ୍ୟେକ ଥର ଆମେ ସାଧାରଣ ଅନ୍ତର ସମାନ ପାଇବା, ସେହି ଅନୁକ୍ରମଟି ଗୋଟିଏ ସମାନ୍ତର ପ୍ରଗତିରେ ରହିଛି। ତେବେ ଦତ୍ତ ଅନୁକ୍ରମଟି -18, -16, -14, -12 ଏକ ସମାନ୍ତର ପ୍ରଗତି ଅଟେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ପ୍ରଶ୍ନରେ ଅନୁକ୍ରମଟି ଦିଆଯାଇଛି 1/3, 2/3, 1, 4/3 ଏନ୍ ତମ ସଂଖ୍ୟା। ଏଠାରେ ପ୍ରଥମ ପଦ T1 ଇକ୍ୱାଲ ଟୁ 1/3, ଦ୍ୱିତୀୟ ପଦ T2 ଇକ୍ୱାଲ ଟୁ 2/3, ତୃତୀୟ ପଦ T3 ଇକ୍ୱାଲ ଟୁ 1, ଚତୁର୍ଥ ପଦ T4 ଇକ୍ୱାଲ ଟୁ 4/3। T2 - T1 ହେବ 2/3, -1/3 ଇକ୍ୱାଲ ଟୁ 1/3, T3 - T2 ହେବ 1, -2/3 ଇକ୍ୱାଲ ଟୁ 1/3, T4 - T3 ହେବ 4/3, -1 ଇକ୍ୱାଲ ଟୁ 1/3। ଆମେ ପ୍ରତ୍ୟେକ ଥର 1/3 ପାଇଲୁ, ତେବେ ସାଧାରଣ ଅନ୍ତର ଡି ହେବ 1/3। ଆମେ ଜାଣିଛୁ ଯେଉଁ ଅନୁକ୍ରମରେ ପ୍ରତ୍ୟେକ ଥର ସାଧାରଣ ଅନ୍ତର ସମାନ ପାଇବା, ତେବେ ସେହି ଅନୁକ୍ରମଟି ଏକ ସମାନ୍ତର ପ୍ରଗତିରେ ରହିଛି। ତେବେ ଦତ୍ତ ଅନୁକ୍ରମଟି 1/3, 2/3, 1, 4/3 ଏକ ସମାନ୍ତର ପ୍ରଗତି ଅଟେ। ପିଲାମାନେ ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିର ଦ୍ୱିତୀୟ ଉଦାହରଣ ବିଷୟରେ ଆଲୋଚନା କରିବା। ଉଦାହରଣଟି ଦିଆଯାଇଛି, ନିମ୍ନଲିଖିତ ଏପିରେ ସାଧାରଣ ଅନ୍ତର ନିରୂପଣ କର। ପ୍ରଥମ ପ୍ରଶ୍ନରେ ଦିଆଯାଇଛି ଅନୁକ୍ରମଟି ହେଲା -7, -4, -1, 2, 5, 8, 11 ଏନ୍ ତମ ସଂଖ୍ୟା ଦିଆଯାଇଛି। ଏଠାରେ ପ୍ରଥମ ପଦ T1 ଇକ୍ୱାଲ ଟୁ -7, ଦ୍ୱିତୀୟ ପଦ T2 ଇକ୍ୱାଲ ଟୁ -4, ତୃତୀୟ ପଦ T3 ଇକ୍ୱାଲ ଟୁ -1, ଚତୁର୍ଥ ପଦ T4 ଇକ୍ୱାଲ ଟୁ 2, ପଞ୍ଚମ ପଦ T5 ଇକ୍ୱାଲ ଟୁ 5, ଷଷ୍ଠ ପଦ T6 ଇକ୍ୱାଲ ଟୁ 8, ସପ୍ତମ ପଦ T7 ଇକ୍ୱାଲ ଟୁ 11 ଦିଆଯାଇଛି। T2 - T1 ହେବ -4,
माइनस ऑफ माइनस सेवेन इक्वल टू माइनस फोर प्लस सेवेन इक्वल टू थ्री टी थ्री माइनस टी टू हेब माइनस वन माइनस ऑफ माइनस फोर इक्वल टू माइनस वन प्लस फोर इक्वल टू थ्री टी फोर माइनस टी थ्री हेब टू माइनस ऑफ माइनस वन इक्वल टू टू प्लस वन इक्वल टू थ्री टी फाइव माइनस टी फोर हेब फाइव माइनस टू इक्वल टू थ्री टी सिक्स माइनस टी फाइव हेब एट माइनस फाइव इक्वल टू थ्री टी सेवेन माइनस टी सिक्स हेब इलेवेन माइनस एट इक्वल टू थ्री एठारे आम प्रत्येक थर थ्री पाइल तेज साधारण अंतर डी हेब थ्री बर्तमान आम द्वितीय प्रश्नर समाधान करवा द्वितीय प्रश्नटी दि जाइए अनुक्रमटी है एट थ्री माइनस टू एन तम संख्या दि जाइए प्रथम पद टी वन दि जाइए एट द्वितीय पद टी टू इक्वल टू थ्री तृतीय पद टी थ्री इक्वल टू माइनस टू दि जाइए टी टू माइनस टी वन हेब थ्री माइनस एट इक्वल टू माइनस फाइव टी थ्री माइनस टी टू हेब माइनस टू माइनस थ्री इक्वल टू माइनस फाइव एठार प्रत्येक थर आम माइनस फाइव पाइल तेज साधारण अंतर डी हेब माइनस फाइव पिला माने एई अध्याय आमे सिखिले अनुक्रम पद एवं साधारण अंतर एवं समांतर प्रगतिर किछि उदाहरण।